କଣ ସାଙ୍ଗମାନେ, ଏ ହାଡ଼ ଭଙ୍ଗା ଶୀତରେ ଗାଜର ହାଲୁଆ ଖାଇଲେଣି କି ନାହିଁ? ଭାଇ, ଓ ଭାଇ, କଣ କି ଗାଜର ହାଲୁଆ ଖାଇବ? ଗାଜର ହାଲୁଆ ଖାଇବେ ବୋଲି କେତେ କଷ୍ଟ କରୁଛନ୍ତି ଆପଣ। ଏହାକୁ ନେଇକି କଣ କହିପାରିବେ? କଣ କହିବା ପାଇଁ ଚାହୁଁଛନ୍ତି ଯେ ଇଚ୍ଛା କରିବନି କେବେ ଗାଜର ହାଲୁଆ ଖାଇବାକୁ, ନହେଲେ ଘଷୁଥବ ଘଷୁଥବ। ଜେନା ଘରର ସାନ ପୁଅ ଯଦି ଏତେ କଷ୍ଟ କରିପାରୁଛନ୍ତି ଗାଜର ହାଲୁଆ ଖାଇବା ପାଇଁ ଟିକେ, ତ ଆପଣ ମାନେ ବି କରିଦିଅନ୍ତୁ। ଗୋଟେ ଥର କଷ୍ଟ କରିବେ, 3-4 ଦିନ ଯାଇ ଫ୍ରିଜରେ ରଖିକି ଖାଇବେ। ଅସୁବିଧା କଣ ଅଛି? ଏଥିପାଇଁ ଆପଣଙ୍କ ପାଖରେ ଯେତେ ସବୁ ଗାଜର ଥିବ, ସବୁକୁ ନେଇ ଆସିବେ। ତାର ଚୋପା ଛଡେଇକି ତାକୁ ଭଲସେ ଘଷି ଦେବେ। ଯଦି ଆପଣଙ୍କୁ କଷ୍ଟ ହବ, ତାହେଲେ ଆପଣଙ୍କ ଘରେ ଯିଏ ସାନ ଥିବ, ତାକୁ ଲୋଭ ଦେଖେଇକିରି ଘଷେଇ ଦେବେ, ଯେମିତି ମୁଁ କରିଲି ଏବେ। ତାପରେ ଆଉ କଣ, ତାକୁ ଟିକେ ଘିଅରେ ଭାଜି ଦେବେ। ଘିଅରେ ଭାଜି ସାରିଲା ପରେ କ୍ଷୀର ତା ଦେହରେ ଆଡ୍ କରିଦେବେ। ସ୍ୱାଦ ଅନୁସାରେ ଚିନି ପକେଇଦେବେ। ଆପଣଙ୍କ ପାଖରେ ମିଲ୍କ ମେଡ୍ ଥିବ ଯଦି, ସେଇଟାକୁ ବି ପକେଇଦେବେ। ଆଉ ଟିକେ ଗୁଜୁରାତି ଗୁଣ୍ଡ ପକେଇଦେବେ। ତାପରେ ସେ ଯେତେବେଳେ ସିଝିଯିବ, ତ ଆମର ଗାଜର ହାଲୁଆ ରେଡି। ତ ଆପଣ ବି ଟ୍ରାଏ କରନ୍ତୁ ଆଉ ମତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା।